ମହାନଦୀର ତଳମୁଣ୍ଡରେ କେବେ ହେବ ବ୍ୟାରେଜ? କେତୋଟି ବ୍ୟାରେଜ କରିବେ ସରକାର? ବିଜେପି ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନରେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ମହାନଦୀରେ ଚାରୋଟି ପ୍ରକଳ୍ପର ଡିପିଆର୍ ଏବେ କେନ୍ଦ୍ରୀୟ ଜଳ ଆୟୋଗକୁ ପଠାଯାଇଛି। ପାଞ୍ଚଟି ପ୍ରକଳ୍ପର ଫିଜିବିଲିଟି ରିପୋର୍ଟ ବି କେନ୍ଦ୍ରୀୟ ଜଳ ଆୟୋଗର ବିଚାରାଧୀନ ଅଛି। ଅପର ଉଦନ୍ତିରେ ବ୍ୟାରେଜ, ତେଲ ଇଣ୍ଟିଗ୍ରେଟେଡ୍ ଡ୍ୟାମ୍, ଲକ୍ଷ୍ମୀପଥର ଡ୍ୟାମ୍ ଏବଂ ଲମ୍ଦୋରା ଡ୍ୟାମ୍ର ଡିପିଆର୍ କେନ୍ଦ୍ରୀୟ ଜଳ ଆୟୋଗର ବିଚାରାଧୀନ ଅଛି ବୋଲି କହିଛନ୍ତି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ। ସେହିପରି କଟାଙ୍ଗି, ତେଲିଚୋର, ଖଡ଼ାଗୋ, ଲୟର ଉଦନ୍ତି, ସତୀଘାଟ ଡ୍ୟାମ୍ର ଫିଜିବିଲିଟି ରିପୋର୍ଟ ବି ସିଡବ୍ଲ୍ୟୁସିର ବିଚାରାଧୀନ ଥିବା କହିଛନ୍ତି ମନ୍ତ୍ରୀ। ଛତିଶଗଡ଼ ସହ ଆନ୍ତଃରାଜ୍ୟ ଜଳ ବିବାଦ ଯୋଗୁଁ ଏସବୁ ପ୍ରକଳ୍ପକୁ ସବୁଜ ସଙ୍କେତ ମିଳିନାହିଁ ବୋଲି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ତେବେ ଅନ୍ୟ ନଦୀରେ ବି 27ଟି ବନ୍ଧ ଏବଂ 22ଟି ବ୍ୟାରେଜ କରିବାକୁ ସରକାର ଯୋଜନା କରିଛନ୍ତି। ଏ ହେଉଛି ପୁରା ତାଲିକା। ବଡ଼ କଥା ହେଉଛି 22 ବର୍ଷ ଭିତରେ ନିଜସ୍ୱ ଖର୍ଚ୍ଚରେ କେତେ ବ୍ୟାରେଜ ହୋଇଛି ଏବଂ ଏଥିରେ କେତେ ଜମି ଜଳସେଚିତ ହେଉଛି ତାର ଉତ୍ତର କିନ୍ତୁ ସରକାରଙ୍କ ପାଖରେ ନାହିଁ। ତଥ୍ୟ ସଂଗ୍ରହ କରାଯାଉଛି ବୋଲି ବିଧାନସଭାରେ କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଉପରେ ଖାଲି ଲଦି ଦେବା, କେନ୍ଦ୍ର ସରକାରଙ୍କ ଆମେ ଚିଠି ଦେଇଛୁ, ଆମେ ପହଞ୍ଚେଇଛୁ, କିନ୍ତୁ ବାସ୍ତବରେ ରାଜ୍ୟ ସରକାର ଯେଉଁ ଯେଉଁ କଥା କରିବା କଥା ଏବଂ ଯେଉଁଭଳି ଭାବରେ ପ୍ରୋଜେକ୍ଟକୁ କାର୍ଯ୍ୟ ଆରମ୍ଭ କରିବା କଥା ଏବଂ ତା ପ୍ରତି ଗୁରୁତ୍ୱ ଦେବା କଥା ସେ କଥା ଦେଉନାହାନ୍ତି। ଆଉ ଏପଟେ ଏ ହେଉଛି ନଦୀର ସ୍ଥିତି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଜୀବନରେଖା ଇବେବେ ଶୁଖିଲା ପଡ଼ିଛି। ଛତିଶଗଡ଼ କବ୍ଜାରେ ଏ ଦୁଇ ଜିଲ୍ଲାର ଜୀବନରେଖା। ସୁନ୍ଦରଗଡ଼ରେ ବାଲିଶଙ୍କରାରେ ପ୍ରବେଶ କରି ସବଡେଗା, ସଦର ଏବଂ ଟାଙ୍ଗରପାଲି ବ୍ଲକ ଦେଇ ଝାରସୁଗୁଡ଼ା ଯାଇଥିବା ଏହି ନଦୀ ଚାଷ ଏବଂ ପାନୀୟ ଜଳର ଏକମାତ୍ର ଉତ୍ସ। ଉପର ମୁଣ୍ଡରେ ଛତିଶଗଡ଼ ଇବ୍ ନଦୀ ଉପରେ କରିଛି ଏକାଧିକ ଡ୍ୟାମ୍ ଏବଂ ଅନିକଟ। ଦୀର୍ଘ ଦୁଇ ଦଶନ୍ଧି ଧରି ସୁନ୍ଦରଗଡ଼ବାସୀ ଇବ୍ ନଦୀ ଉପରେ ଏକ ଡ୍ୟାମ୍ କିମ୍ବା ବ୍ୟାରେଜ ନିର୍ମାଣ ପାଇଁ ଦାବି କରିଆସୁଥିଲେ ଫଳ ଶୂନ। ନଦୀ ଶୁଖିଲା ଥିବାରୁ ସୁନ୍ଦରଗଡ଼ ସହରକୁ ଜଳ ଯୋଗାଣ ଏବେ ସମସ୍ୟା ଉପୁଜିଛି। ଯଦିଓ ନଦୀ ଭିତରେ ଛୋଟ ପୋଖରୀ କରି ପାଣି ସଂରକ୍ଷିତ ରଖାଯାଇଛି, କିନ୍ତୁ ବିଶୋଧନ ପରେ ବି ସେଥିରେ ମଇଳା ଆସୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଯୋଜନା ଖାଲି କରାହଉଛି, ଶୁଭ ଉଦ୍ଘାଟନ କରୁଛନ୍ତି ମନ୍ତ୍ରୀ, ନେତା, ଆମର ଚେୟାରମ୍ୟାନ୍ ଯିଏ ବି ହେଉଛି, କିନ୍ତୁ ପରେ ସେ ଜିନିଷର କାର୍ଯ୍ୟକାରୀ କିଛି ହେଉନି, ଲୋକ ସେଥିରୁ କିଛି ସୁବିଧା ପାଉନାହାନ୍ତି। ପାଣିର ସପ୍ଲାଏ ନାହିଁ, ଏଠି ଆମର କେହି ପ୍ରଶାସନ ଦେଖୁନାହିଁ କି ଶାସନ ଦେଖୁନାହିଁ, କେହି ଦେଖୁନାହାନ୍ତି ଯାହା ଚାଲିଛି। ଯେଉଁ ପାଣିଟା ଦେଉଛନ୍ତି ସେଇଟା ସେଫ୍ ପାଣି ହେବା କଥା, ସେଇଟା ମଧ୍ୟ ସେଫ୍ ପାଣି ସେମାନେ ଦେଉନାହାନ୍ତି। ଯେତେବେଳେ କି DMF ଏତେ ପଇସା ଖର୍ଚ୍ଚ କରାହେଇକି ସେଫ୍ ଡ୍ରିଙ୍କିଂ ୱାଟର ପାଇଁ ସେଠି ଗୋଟେ ଇଏ କରାଗଲା, ତାପରେ ମଧ୍ୟ ସେଫ୍ ଡ୍ରିଙ୍କିଂ ୱାଟର ଆମେ ପାଇପାରୁନୁ। ଓଡ଼ିଶା ସରକାର ମୁଖ୍ୟତଃ ଦାୟୀ ଯେ ଆମର ସୁନ୍ଦରଗଡ଼ବାସୀ, ଆମେ ଝାରସୁଗୁଡ଼ାବାସୀ ଆମେ ଜଳ କଷ୍ଟରେ ଡହଲ ବିକଳ ହେଇ ହେଉଛୁ। ବର୍ଷା ଦିନେ ମହାନଦୀର 50ରୁ ଅଧିକ ପ୍ରତିଶତ ପାଣି ସମୁଦ୍ରକୁ ବହିଯାଉଛି। 2018 ମେ ମାସରେ ସରକାର ଘୋଷଣା କରିଥିଲେ ତଳମୁଣ୍ଡରେ 7ଟି ବ୍ୟାରେଜ କରିବେ। 3,03,000 ହେକ୍ଟର ଆମର ଅଛି ଡେଲ୍ଟା ଷ୍ଟେଜ୍ 1 ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ, ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନ୍ଭେଷ୍ଟିଗେସନ ଚାଲିଛି। ହେଲେ 7 ବ୍ୟାରେଜ ପାଇଁ ନା ଚିହ୍ନଟ ହେଲା ସ୍ଥାନ, ନା ଆରମ୍ଭ ହେଲା କାମ। ଏବେ 9 ବ୍ୟାରେଜ, ଅନ୍ୟ ନଦୀରେ 27 ବନ୍ଧ ଏବଂ 22 ବ୍ୟାରେଜ ବାସ୍ତବ ରୂପ ନେବ ତ? ଭୁବନେଶ୍ୱରରୁ ସପ୍ରାଞ୍ଜଳି ମହାନ୍ତି, ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।